ଏ ଭଜୁକି ନାରାମ ନାମରେ ରାଜନ ତୋଳି ଡାହାଣ ହସ୍ତରେ ଯେ ଧର୍ମ କରିବ। ଦିନକୁ ଦିନ ଆଧୁନିକ ଚାକଚକ୍ୟ ଭିତରେ ହଜି ଯାଉଛି ପୁରୁଣା କାଳିଆ ଲୋକଗୀତ ଓ ବାଦ୍ୟଯନ୍ତ୍ର। ଭାଗବତ ଟୁଙ୍ଗିରୁ ଆଉ ଶୁଣିବାକୁ ମିଳୁନି ଭାଗବତ ବାଣୀ। ଗାଁର ସେହି ପୁରୁଖା ଲୋକଙ୍କ ପାଖରୁ ଶୁଣିବାକୁ ମିଳୁନାହିଁ ନୂଆ ନୂଆ ଉପଦେଶ। ପୁରାଣରେ ବର୍ଣ୍ଣିତ ଗୁରୁଙ୍କ ଆଦେଶ ଅନୁଯାୟୀ ଗୋବିନ୍ଦ ଚନ୍ଦ୍ର ମାଙ୍କ ପାଖରୁ ଯୋଗୀବେଶ ଧାରଣ କରି ମାଙ୍କ ଠାରୁ ଭିକ୍ଷା ଗ୍ରହଣ କରିଥିଲେ। ସେବେଠାରୁ ଗୋବିନ୍ଦ ଚନ୍ଦ୍ର ଯୋଗୀବେଶ ଧାରଣ କରି କେନ୍ଦରା ବଜାଇ ଗାଁ ଗାଁ ବୁଲି ଭିକ୍ଷା ମାଗୁଥିଲେ। ଏହି କେନ୍ଦରାର ଗୀତ ସ୍ୱର ଶୁଣି ଲୋକମାନେ ଆନନ୍ଦ ଅନୁଭବ କରୁଥିଲେ। ଏହାଦ୍ୱାରା ଆଧ୍ୟାତ୍ମିକ ସଦ୍ଭାବନା ମଧ୍ୟ ଜାଗ୍ରତ ହେଉଥିଲା। ଜଗତକୁ ଯେଉଁ ରାମ ନାମ ଶୁଣିବା ପାଇଁ ଆସିଛି, ସେ ରାମ ନାମ ଲୋକଙ୍କୁ ଶୁଣିଲେ ଲୋକଙ୍କର ଚିନ୍ତା ହେବ, ନୂଆ କରି ଆସିବ। ମୁଁ ସବୁ ଜିନିଷ ଶିକ୍ଷା ଲାଭ କରୁଛି। ବହୁତ ଆନନ୍ଦ ଲାଗୁଛି। ଲୋକଙ୍କ ପ୍ରତି ବହୁତ ସ୍ନେହ ଲାଗୁଛି। ଆସୁଛି ଲୋକଙ୍କୁ ରାମ ନାମ ଶୁଣିବା ପାଇଁ ଆସିକରି ନୂଆରେ ପ୍ରବେଶ କରୁଛୁ। ଆମେ 1968 ମସିହାଠୁ ଆମର ଏ ବିଦ୍ୟା ଚାଲିଛି। ଯେ ଆମ ସାଙ୍ଗସାଥିମାନେ ତ ବହୁତ ମରିଗଲେଣି। ଆଉ ଏବେ ପିଲାମାନେ ହାଲିକା ପିଲାମାନେ ଏଇ ଧନ୍ଦାକୁ ଟିକେ ବାହାରୁ ନାହାନ୍ତି। କେହି ଜଣେ ଜଣେ ଆସୁଛନ୍ତି ଆଉ। କିନ୍ତୁ 1968 ମସିହାରୁ ଏ ତ 2021 ବର୍ତ୍ତମାନ ହେଲା। ଆମେ ଚାଲିଛୁ ଆ ଭିତରେ ପ୍ରତିବର୍ଷ ଥରେ ଥରେ ଏରିଆକୁ ଆସିବୁ ଆଉ। ଏବେ ଗାଁରେ ଶୁଣିବାକୁ ମିଳୁନି ଢୋଳକି ଖଞ୍ଜଣି ପରି ପାରମ୍ପରିକ ବାଦ୍ୟଯନ୍ତ୍ର ସ୍ୱର। ଆଧୁନିକ ସଭ୍ୟତା ଭିତରେ ହଜିବାକୁ ବସିଲାଣି ଏହିସବୁ ବାଦ୍ୟଯନ୍ତ୍ର। ପୁରାତନ କଳା ସଂସ୍କୃତି ଓ ଲୋକବାଦ୍ୟକୁ ବଞ୍ଚାଇ ରଖିଥିବା ଏହି କଳାକାରମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ଦେଖନ୍ତୁ, ବହୁ ପୁରାତନ ଯୁଗରୁ କେନ୍ଦରା ଗୀତ ଲୋକମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ଆଉ ବର୍ତ୍ତମାନ ଯୁଗ ଆଗେଇବାରୁ ଏଇ କେନ୍ଦରା ଗୀତ ଲୋକଙ୍କୁ ଏଇ କେନ୍ଦରା ଗୀତ ସ୍ୱତନ୍ତ୍ର ଲୋପ ପାଇବାକୁ ବସିଲାଣି। ଆଗରେ ଯୋଗୀମାନେ ଗ୍ରାମେ ଗ୍ରାମେ ବୁଲିକରି ଟିକା ଗୋବିନ୍ଦ ଚନ୍ଦ୍ର ଗୀତକୁ ସ୍ୱର ତାଳ ଲୟ ଦେଇକରି ଗ୍ରାମେ ଗ୍ରାମେ ବୁଲିକରି ଭିକ୍ଷା ମାଗୁଥିଲେ। ତେଣୁ କରିକିରି ଏଇ ଆଧୁନିକ ଯୁଗରେ କେନ୍ଦରା ଗୀତର ଆଉ ଶୁଣିବାକୁ ମିଳୁନି। ଯଦି ସରକାରଙ୍କର ସାହାଯ୍ୟ ସହାନୁଭୂତିରେ ଯଦି କିଛି ମିଳନ୍ତା, କେନ୍ଦରା ଗାଉଥିବା ଲୋକମାନେ ଉପକୃତ କିଛି ହୁଅନ୍ତେ। କଳାପ୍ରେମୀଙ୍କୁ ପୁରାତନ ସଙ୍ଗୀତର ମାଧୁର୍ଯ୍ୟ ଶୁଣିବାକୁ ମିଳୁନି। ତେବେ ଏହି କଳାକୁ ବଞ୍ଚାଇଥିବା କଳାକାରମାନଙ୍କୁ ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ମିଳେ, ତେବେ ଏହି ପୌରାଣିକ କଳା ଆଗାମୀ ଦିନରେ ବଞ୍ଚିପାରନ୍ତା ଓ ସମାଜରେ ମାର୍ଗଦର୍ଶନ ସାଜିପାରନ୍ତା। ଯୁଗୀ ଓ କେନ୍ଦରାର ସମ୍ପର୍କ ଅଲୌକିକ ଦିନ ଥିଲା। ଗାଁ ଗହଳିରେ କେନ୍ଦରାର ସୁର ଲୋକଙ୍କ ହୃଦୟରେ ବସା ବାନ୍ଧି ଆଧ୍ୟାତ୍ମିକ ସଦ୍ଭାବନା ଜାଗ୍ରତ କରିଥିଲା। କିନ୍ତୁ ବର୍ତ୍ତମାନ ଆଉ ଶୁଣିବାକୁ ମିଳୁନି କେନ୍ଦରାର ସୁର। ଯଦି ସରକାର ପୌରାଣିକ କଳାକାରମାନଙ୍କୁ ସରକାରୀ ସାହାଯ୍ୟ ମିଳନ୍ତା, ତେବେ ଏହି କଳା ବଞ୍ଚି ରହି ଆଧ୍ୟାତ୍ମିକ ସଦ୍ଭାବନା ଜାଗ୍ରତ କରିପାରନ୍ତା। କେନ୍ଦୁଝରରୁ ରାମଚନ୍ଦ୍ର ନାୟକ, ଆଫତାବ ନ୍ୟୁଜ୍।